1 जुलाईରୁ ଅନେକ କିଛି ଜିନିଷର ଦରଦାମ ବୃଦ୍ଧି ହେବ ଏବଂ କିଛି ନିୟମରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ମିଡ଼ିଆ ରିପୋର୍ଟ ଅନୁସାରେ 1 ଜୁଲାଇରୁ 5 ଗୋଟି ଜିନିଷ ଉପରେ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହାର ପ୍ରଭାବ ଆପଣଙ୍କ ପାରିବାରିକ ଜୀବନରେ ପଡ଼ିବ ଏବଂ ରୋଷେଇ ଗ୍ୟାସର ଦର ମଧ୍ୟ ବୃଦ୍ଧି ହେବ, ଯାହାକି ସାଧାରଣ ଜନତାଙ୍କ ଉପରେ ଏହାର ସିଧା ପ୍ରଭାବ ପଡ଼ିବ। ବ୍ୟାଙ୍କର ନିୟମରେ ପରିବର୍ତ୍ତନ ହେବ। ଆର୍ବିଆଇର ନୂଆ ନିୟମ ଅନୁସାରେ ପ୍ରତ୍ୟେକ ଗ୍ରାହକଙ୍କୁ ବ୍ୟାଙ୍କ ଚେକ୍ ବୁକ୍ ଏବଂ ଅନ୍ୟ ସବୁ ସୁବିଧା ଦେଇପାରିବ, ଅର୍ଥାତ୍ ଚେକ୍ ନେବା ପରେ ନିର୍ଦ୍ଧାରିତ ରାଶି ରଖିବାର ଆବଶ୍ୟକତା ନାହିଁ। ସୁଧ କମିବ। ଯଦି ଆପଣ ସଞ୍ଚୟ ଖାତାରେ ଟଙ୍କା ରଖୁଛନ୍ତି, ତେବେ ପୂର୍ବ ଅପେକ୍ଷା ଆଗାମୀ ସମୟରେ କମ୍ ସୁଧ ମିଳିବ। ଏହି ନିୟମ 1 ଜୁଲାଇରୁ ଲାଗୁ ହେବାକୁ ଯାଉଛି। ତେବେ ସାଧାରଣ ଲୋକେ ଯେଉଁମାନେ ସେଭିଂ ଆକାଉଣ୍ଟରେ ଟଙ୍କା ରଖୁଥାନ୍ତି, ସେମାନେ ଏଥିରେ ହଇରାଣ ହୋଇପାରିଥାନ୍ତି। ଦେଶର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ କାର୍ କିଣିବାକୁ ଯୋଜନା କରୁଛନ୍ତି, ତେବେ 1 ଜୁଲାଇ ପୂର୍ବରୁ କାର୍ କିଣି ନିଅନ୍ତୁ, କାରଣ ମହିନ୍ଦ୍ରା କମ୍ପାନୀ ତରଫରୁ ମିଳିଥିବା ସୂଚନା ଅନୁସାରେ ଗୋଟେ କାର୍ରେ 36,000 ଟଙ୍କା ପରି ବୃଦ୍ଧି ହେବାକୁ ମିଳିପାରେ। ଯଦି ଆପଣ ଅନଲାଇନ୍ରେ ଆର୍ଟିଜିଏସ୍ କିମ୍ବା ଏନ୍ଇଏଫ୍ଟି କରୁଛନ୍ତି, ତେବେ 1 ଜୁଲାଇ ପରେ ଆପଣଙ୍କୁ ଆଉ କିଛି ମଧ୍ୟ ଅଧିକ ଟ୍ୟାକ୍ସ ଲାଗିବ ନାହିଁ। ଏହାଦ୍ୱାରା ପ୍ରତ୍ୟେକ ବ୍ୟାଙ୍କ ଗ୍ରାହକ ବିଶେଷ ରୂପେ ଉପକୃତ ହେବେ। ଡିଜିଟାଲ ଟଙ୍କା ଆଦାନ ପ୍ରଦାନରେ ଏହା ବିଶେଷ ଲାଭକାରୀ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଏହି ଭିଡ଼ିଓରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର କରିନିଅନ୍ତୁ।